ବାବୁକେନୁ ତାହା ଜାଣିପାରିଲେ। ତେଣୁ ନିଜର ସାଙ୍ଗସାଥି ମାନଙ୍କ ଗହଣରେ ସେଇ ବସ୍ତ୍ର ବା ବିଦେଶୀ ବସ୍ତ୍ର ଭାରତରେ ପ୍ରବେଶ କରିବ। ମୁମ୍ବାଇରେ ଡିସେମ୍ବର 12 ତାରିଖ ଥିଲା, ମୁମ୍ବାଇରେ ପହଞ୍ଚିବ ସେ ବସ୍ତ୍ର। ତେଣୁକରି ସେ ଦଳବଦ୍ଧ ହୋଇ ରାସ୍ତାକୁ ଅବରୋଧ କଲେ। ଟ୍ରକ୍ ଆସିଲା, ଡିସେମ୍ବର 12ରେ ମୁମ୍ବାଇରେ ପହଞ୍ଚିଲା। ସେ ମୁମ୍ବାଇରେ ଟ୍ରକ୍ ତଳେ ଶୋଇପଡ଼ିଲେ ବାବୁକେନୁ ଯେ ଏଇ ଟ୍ରକ୍ ଆଗକୁ ବଢିବାକୁ ଦିଆଯିବ ନାହିଁ। ସ୍ଲୋଗାନ ଦେଲେ, ଜୟ ସ୍ୱଦେଶୀ, ଜୟ ଭାରତ ମାତା, ଜୟ ସ୍ୱଦେଶୀ, ଜୟ ଭାରତ ମାତା ସ୍ଲୋଗାନ ଦେଲେ। ଆଚମ୍ବିତ ହେଇଗଲେ ବିଭିନ୍ନ ପଦାଧିକାରୀ, ପୋଲିସ, ଇଂରେଜ ସରକାର। ସେତେବେଳେ ଇଂରେଜୀ ପୋଲିସ ଜଣକ ଏହି ସ୍ଲୋଗାନ ଶୁଣି ଟ୍ରକ୍ ସାମ୍ନାରେ ଶୋଇପଡ଼ିଥିବା ବାବୁକେନୁଙ୍କୁ ଲକ୍ଷ୍ୟ କରି ସେ କହିଲେ, ଡ୍ରାଇଭର, ତୁମେ ଆଗକୁ ବଢାଅ, ବାବୁକେନୁ ଉପରେ ମାଡ଼ି ଚାଲ, ଟ୍ରକ୍ ମାଡ଼ି ଚାଲ। ସେତେବେଳେ ଡ୍ରାଇଭର ଜଣକ ଭାରତୀୟ ଥିଲେ। ସେ ଜଣେ ଶିଖ ସମ୍ପ୍ରଦାୟର ଥିଲେ, ବଲବର ସିଂ। ସେ ଡ୍ରାଇଭରଙ୍କ ନାଁ ଥିଲା ବଲବର ସିଂ, ଶିଖ ଜଣକ। ସେ କହିଲେ, କ୍ଷମା କରିବେ ଯେ ବାବୁକେନୁ ହେଉଛି ଭାରତୀୟ, ମୁଁ ମଧ୍ୟ ଭାରତୀୟ। ତେଣୁ ଜଣେ ଭାରତୀୟ ହିସାବରେ ବାବୁକେନୁ ମୋର ଭାଇ, ମୋ ଭାଇ ଉପରେ କେବେ ଟ୍ରକ୍ ଚାଳନ କରିପାରିବି ନାହିଁ। ସେତେବେଳେ ସେ ଇଂରେଜ ପୋଲିସ ଜଣକ ସେ ବଲବର ସିଂଙ୍କୁ ଧକ୍କା ମାରି ଟ୍ରକରୁ ବାହାର କରିଦେଲେ ଏବଂ ନିଜେ ସେ ଟ୍ରକ୍ ଚଲାଇଲେ। ସେ ଇଂରେଜ ପୋଲିସ ଜଣକ ବାବୁକେନୁ ଉପରେ ଟ୍ରକ୍ ମାରି ଦେଇ ଆଗକୁ ଚାଲିଲା। ବାବୁକେନୁଙ୍କ ଶରୀର ଟିକ୍ ଟିକ୍ ପୁରା ରକ୍ତାକ୍ତ ହେଇଗଲା, ଅଙ୍ଗ ପ୍ରତ୍ୟଙ୍ଗ କ୍ଷତ ବିଧ୍ୱସ୍ତ ହେଇଗଲା। ଭାରତୀୟମାନେ କାନ୍ଦିବାକୁ ଲାଗିଲେ ଯେ ଏ 22 ବର୍ଷର ଯୁବକ ଡିସେମ୍ବର 12 1930 ମସିହାରେ ମୃତ୍ୟୁବରଣ କଲେ। ଦୁଃଖଦାୟକ ଘଟଣା ଯେ ସାରା ଭାରତୀୟ ଏକତ୍ରିତ ହେଇଗଲେ। ସ୍ୱଦେଶୀ ସପ୍ତାହ ବା ଯୋଉଟାକି ଆମେ ଆଜି ଯୋଉ ପାଳନ କରୁଛେ, ସ୍ୱଦେଶୀ ଜାଗରଣ ଜାଗି ଉଠିଲା। ଆହୁରି ଅଧିକ ଭାବରେ ସାରା ଭାରତ ବର୍ଷରେ ପ୍ରଚାରିତ ହେଲା। ବିଭିନ୍ନ ଯୋଉ ଟ୍ରକ୍ ଇଂରେଜ ମାନଙ୍କର ଯୋଉ ବସ୍ତ୍ର ବା ବିଦେଶୀ ଦ୍ରବ୍ୟ ଆସୁଥିଲା, ତାକୁ ଜାଳିଦେଲେ। ସାରା ଭାରତୀୟ ଉତ୍ତ୍ୟକ୍ତ ହେଇଗଲେ। ଯେତେ ବିଦେଶୀ ଦ୍ରବ୍ୟ ଆସୁଥିଲା ଭାରତକୁ, ସବୁ ଜାଳିଦେଲେ, ନାରଖାର କରିଦେଲେ। ବସ୍ତ୍ରକୁ, ବିଭିନ୍ନ ପ୍ରକାର ଦ୍ରବ୍ୟକୁ, ଯାହା ବିଦେଶରୁ ଆସିଲା ଇଂଲଣ୍ଡରୁ, ତାକୁ ପୋଡ଼ିଦେଲେ ଭାରତୀୟ ମାନେ। ଜାଗରଣ ସୃଷ୍ଟି ହୋଇଥିଲା। ଏ ଯୋଉ ଜାଗରଣ ସୃଷ୍ଟି ହେଲା, ସାରା ଭାରତୀୟ ହୃଦୟଙ୍ଗମ କରିପାରିଲେ ଯେ ଏ ସ୍ୱଦେଶୀ ଆନ୍ଦୋଳନ ଏଭଳି ଭାବରେ ପ୍ରଥମ ଶହୀଦ ଭାବରେ ବାବୁକେନୁ ସ୍ଥାନିତ ହେଲେ। ସେଇ ଦିନଠାରୁ ଡିସେମ୍ବର 12 ତାରିଖକୁ ବାବୁକେନୁଙ୍କ ବଳିଦାନ, ଯୋଉଟାକି ବଳିଦାନ ଦିବସ ରୂପେ ପାଳିତ କରାଯାଉଛି ବା ଭାରତ ପାଳନ କରି ଆସୁଅଛନ୍ତି ଭାରତୀୟମାନେ। ଆଉ ମଧ୍ୟ ଫଟୋ ଚିତ୍ରଟି ରହିଛି, ତମମାନେ ଦେଖିପାରିବ। ଆଜି ଦିନ ସାରା ରହିବ ସେ ଫଟୋ ଚିତ୍ରଟି, ବାବୁକେନୁଙ୍କର ଫଟୋ ଚିତ୍ରଟି। ସେ ପରେ ଦେଖିବେ, କିଛି ଅସୁବିଧା ନାହିଁ। ପରେ ଦେଖିବେ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉଟାକି ତାକୁ ରଖାଯିବ। ମଝିରେ କେତେବେଳେ ସମୟ ହେଲେ ଆସି ତାକୁ ଦେଖିଯିବା। ବାବୁକେନୁଙ୍କର ସେ ରୂପଟି କେଡ଼େ ସୁନ୍ଦର, ଡଉଲ ଡାଉଲ ରୂପଟି, କିନ୍ତୁ